The house, the only one in the entire valley, sat on the crest of a low hill. The house, the house ta kahara house, Lencho's house. So Lencho's house, where is the Lencho's house? The house, the only one in the entire valley. So here we notice that the only one house in the entire valley. The first one is Lencho live in a valley. से गोटे भेली उपत्यकार रहुतला एवं तार घरटा एकुटिया थिला तो ए चित्रटा आमे देखि परबा हियर आई हैव शोन यू एटा हमर देखि परुथिबे आपण एटा होचे लेंचोंकर घरकु मु दर्शै छी चित्र रे तो ए उपत्यका जो अछि पूरा पहाड़ देशटा सेई पहाड़ उपत्यका रे केवल गोटे मात्र कहिसि जेतु द हाउस द ओनली वन इन द एंटायर वैली सेट ऑन द क्रेस्ट ऑफ ए लो हिल. Crest of a low hill. You can find various hills. There are our height adhika thae, chota bada thae. So, I am dekhi ba kote chotiya parvatara sikhara. Jo achi our low hill, chotiya parvata. So, chotiya parvatara sikhara. E jo achi crest. Crest of meaning mo likhi dechi. Ethere yellow color apan dekho paibe. Top of a hill. So, se chotiya parvatara sikhara desar se gote gharatiye korithila. एवं सेठारे से रहो दिला तो क्वेश्चन आसी पारे वेयर वाज द लेंचोस हाउस तो हमें लिखी परबा द हाउस वाज ऑन द क्रेस्ट ऑफ ए लो हिल क्लियर हेले तापर अछि फ्रॉम दिस हाइट तो सही उच्चता रु से कोन करथला फ्रॉम दिस हाइट वन कुड सी द रिवर एंड द फील्ड ऑफ राइप कॉर्न डॉटेड विद द फ्लावर्स दैट ऑलवेज प्रॉमिस्ड ए गुड हार्वेस्ट तो सही उच्चता रु से कोन करि पारुथला वन कुड सी द रिवर नदी देखि पारुथला आपन मे देखि पाइबे ए चित्र रे अछि हमर एटा होछि नदी से नदी को सही उच्चता रु से देखि पारुथला नदीटा स्पष्ट भाबर दिसुतिला एवं ता सहित द फील्ड ऑफ राइप कॉर्न सही जागा रु से जो चासो करथला क्रॉप्स कथा जो हमें सुनिथिले से क्रॉप्स ता होछि हमर कॉर्न रो अपर आपन मे जानिथिबे कॉर्न मीनिंग अच्छी विभिन्न स्थान भिन्न भिन्न होता है तो कर्ण बेले आम जानी आमर गोटे कर्ण बेले आम कह मका बोलिक अच्छी मका बाजरा मांडिया सब आम कर्ण कही था तो मकार जो क्षेत अच्छी से क्षेत्रा दिशुची एवं राइप कर्ण से परिपक्व अवस्था आसी मकाटा आमर राइप कर्ण पाचिला अवस्था को आसी डॉटेड विथ द फ्लावर्स तो राइप कथा आम जानी राइप रे आम फ्लावर्स को संजोग कराई फूल सब आसी अर्थात फूल पर फल आसव नट पाचिला पाचिल परिपक्वता ये तो दैट ऑलवेज प्रॉमिस्ड ए गुड हार्वेस्ट अर्थात तार फसल बहुत बढ़िया हो बढ़िया होता संगे संगे गोटे भल अमल होवार संभावना से दे तो आशा आशा कर समस्ते आम फर्स्ट पैराग्राफ बुझी सारी तापर आग बढ़िया The only thing the earth needed was a downpour, heavy rainfall, or at least a shower. First time देखिला first slide रे, तार घरड़ा गोटे छोटिया पहाड़ शीर्ष देश अवस्थित से ठारु से नदी को देखी पारुची तार खेत को देखी पारुची एवं खेत रे अच्छी तार फसल जोटा कि फूल आसी केवल गोटे जिनिष दरकार पड़ुतला सेटा होची तार डाउनपोर डाउनपोर अर्थात भारी वर्षा हेवी रेनफॉल ताकु गोटे वर्षा आवश्यक करूला एटलिस्ट ए सोअर और माइल्ड रेन कि अल्प मध्यम वर्षा मध्य आवश्यक पड़ूला तो थ्रू आउट द मॉर्निंग लेंचो हु न्यू हिज फील्ड्स इंटीमेटली हैड डन नथिंग एल्स बट सी द स्काय टुवर्ड्स द नॉर्थ ईस्ट तो आमे जानिलु जे तार फसल को पानी दरकार तो से पानी पाइब कौटि जदियो नदी पाखरु थिला ताकु पानी टिके पानी टिके दरकार थिला से पानी से आशा करूछि डाउनपोर हेवी वर्षा टिके हो भारी वर्षा हो किंबा अल्प वर्षा हो तो अल्प के वर्षा होइ गेले मध्ये तार फसलटा परिपूर्ण होइ जिवो तो एथिरे से कोन करे सेति पई थ्रू आउट द मॉर्निंग सकाले से कोन करे लेंचो आमर जो लेंचो कृषकडा अछि जानी से भारी भल भाव जानी इंटीमेट अर्थ हूँ क्लोजली भारी भल भाव स्पष्ट भाव हैड डन नथिंग एल्स बट सी द स्काय टुवर्ड्स द नॉर्थ कहीं से कौन जानी तार फसल वर्षा दरकार वर्षाटा आम आकाश रु आसव तो से कौन करुच्चर उत्तर पूर्व आकाश को अन रखी आम गोटे कविताटे अच्छी उत्तरा पवन आग को दिए तले ठिली आप जा रखे कि जा रखु
ଯେତେବେଳେ ପବନଟା ଆମର ପୂର୍ବ ଦିଗରୁ କିମ୍ବା ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ବହେ ବର୍ଷାଇବାର କମ୍ ସମ୍ଭାବନା ଥାଏ, ଏବଂ ଯେତେବେଳେ ଉତ୍ତର ପୂର୍ବ ଦିଗରୁ ପବନଟା ବହେ ବର୍ଷା ହେବାର ସମ୍ଭାବନା ବହୁତ ଅଧିକ। ତ ସେଥିପାଇଁ ସେ ଆକାଶକୁ ସୋଲେ ଅନେଇକି ରଖିଛି। ହୁ ନ୍ୟୁ ହିଜ୍ ଫିଲ୍ସ ଇଣ୍ଟିମେଟଲି ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ ବଟ୍ ସି ଦ ସ୍କାଏ ଟୁୱାର୍ଡସ୍ ଦ ନର୍ଥ ଇଷ୍ଟ। ତ କୋଉ ଆକାଶକୁ ସେ ଦେଖୁଥିଲା? ସେ ଦେଖୁଥିଲା ଆମର ନର୍ଥ ଇଷ୍ଟକୁ। ଠିକ୍ ଅଛି, ତାପରେ ଅଛି ନାଓ ୱି ଆର୍ ରିଏଲି ଗୋଇଂ ଟୁ ଗେଟ୍ ସମ୍ ୱାଟର ଓମେନ୍। ଦ ଓମେନ୍ ହୁ ୱାଜ୍ ପ୍ରିପେୟାରିଂ ସୁପର ରିପ୍ଲାଏଡ୍ ୟେସ୍ ଗଡ୍ ୱିଲିଂ। ଦ ଓଲ୍ଡର ବଏଜ୍ ଆର୍ ୱାର୍କିଂ ଇନ୍ ଦ ଫିଲ୍ଡ ହ୍ୱାଇଲ୍ ଦ ସ୍ମଲର ୱାନ୍ସ ୱେର୍ ପ୍ଲେଇଂ ନିୟର୍ ଦ ହାଉସ୍ ଅଣ୍ଟିଲ୍ ଦ ଓମେନ୍ କଲ୍ଡ ଟୁ ଦେମ୍ ଅଲ୍ କମ୍ ଫର୍ ଡିନର। ସୋ ଇଟ୍ ୱାଜ୍ ଡ୍ୟୁରିଂ ଦ ମିଲ୍ ଡେଟ୍ ଜଷ୍ଟ ଏଜ୍ ଲେଞ୍ଚୋ ହ୍ୟାଡ୍ ପ୍ରେଡିକ୍ଟେଡ୍ ବିଗ୍ ଡ୍ରପ୍ସ ଅଫ୍ ରେନ୍ ବିଗିନ୍ ଟୁ ଫଲ୍। ପରବର୍ତ୍ତୀ ଘଟଣା କ'ଣ ହୋଇଛି? ନାଓ ୱି ଆର୍ ରିଏଲି ଗୋଇଂ ଟୁ ଗେଟ୍ ସମ୍ ୱାଟର ଓମେନ୍। ନିଶ୍ଚୟ ଆପଣମାନେ କ୍ଲିଅର୍ ହୋଇସାରିଥିବେ ଏଇ କଥାଟା ହେଉଛି ଆମର ଲେଞ୍ଚୋର କଥା। ଲେଞ୍ଚୋ ତା ଓମେନ୍ ତାର ସ୍ତ୍ରୀକୁ ସେ କହୁଛି ଯେ ବର୍ତ୍ତମାନ ଆମେ ପାଣି ପାଇବାକୁ ଯାଉଛୁ। ଆପଣମାନେ ଜାଣିସାରିଥିବେ ତାକୁ ପାଣି କାହିଁକି ଦରକାର? ଗୁଡ୍ ହାରଭେଷ୍ଟ, ଯେଉଁ ଆମର ଫସଲର ଯେଉଁ ଭଲ ଅମଲ ହେବାର ଅଛି ସେଥିପାଇଁ ତାକୁ ଭାରି ବର୍ଷା ଦରକାର, କିମ୍ବା ତାକୁ ଅଳ୍ପ ବର୍ଷା ଦରକାର, ତ ସେ ବର୍ଷା ପାଇଁ ବର୍ଷା ଦରକାର ତାକୁ। ତ ସେ ବର୍ଷା ସେ ଆଜି ପାଇବାକୁ ଯାଉଛି, କାରଣ ସେ ସବୁଦିନ ସକାଳେ ସେ କ'ଣ କରେ? ଉତ୍ତର ପୂର୍ବ ଦିଗକୁ ଅନେଇ ରଖିଥାଏ କେବେ ବର୍ଷା ହେବ, କେବେ ବର୍ଷା ଆସିବ। ତ ବର୍ତ୍ତମାନ ସେ ସମୟ ଆସିଛି ବୋଲିକି ସେ ଦର୍ଶାଇଛି, ସେ ତା ସ୍ତ୍ରୀକୁ କହିଛି। ତ ତା ସ୍ତ୍ରୀ କ'ଣ କରୁଥିଲା ସେତେବେଳେ? ଦ ଓମେନ୍ ହୁ ୱାଜ୍ ପ୍ରିପେୟାରିଂ ସୁପର, ସୁପରଟା ଆମ ରାତ୍ରିକାଳୀନ ଭୋଜନ। ତ ସୁପର ଯେତେବେଳେ ସେ ପ୍ରସ୍ତୁତ କରୁଥିଲେ ସେତେବେଳେ ସେ ରିପ୍ଲାଏଡ୍ ଦେଲେ, ଉତ୍ତର ଦେଲେ ୟେସ୍ ଗଡ୍ ୱିଲିଂ, ହଁ ଭଗବାନଙ୍କର ଇଚ୍ଛା। ବହୁତ ବଢ଼ିଆ ସେ ଉତ୍ତର ଦେଲେ, ହଁ ବହୁତ ବଢ଼ିଆ, ଖୁସିର କଥା, ଭଗବାନଙ୍କର ଇଚ୍ଛା, ବର୍ଷା ଦିଅନ୍ତୁ ସେ। ଦ ଓଲ୍ଡର ବଏଜ୍ ଆର୍ ୱାର୍କିଂ ଇନ୍ ଦ ଫିଲ୍ଡ, ଓଲ୍ଡର ବଏଜ୍ ଅର୍ଥାତ୍ ଯେଉଁ ପିଲାମାନେ ଟିକେ ବଡ଼ ଥିଲେ ସେମାନେ କ୍ଷେତରେ କାମ କରୁଥିଲେ। ଦ ଓଲ୍ଡର ବଏଜ୍ ୱେର୍ ୱାର୍କିଂ ଇନ୍ ଦ ଫିଲ୍ଡ ହ୍ୱାଇଲ୍ ଦ ସ୍ମଲର ୱାନ୍ସ ୱେର୍ ପ୍ଲେଇଂ ନିୟର୍ ଦ ହାଉସ୍। ଛୋଟିଆ ଛୁଆ ଯେଉଁ ଶିଶୁ କଥା କହୁଛୁ ଆମେ, ଆମର କୁହାଯାଇଛି ଦ ସ୍ମଲର ୱାନ୍ସ, ୱାନ୍ସ ମିନ୍ସ ବଏଜ୍, ଛୋଟିଆ ବାଲକମାନେ କ'ଣ କରୁଛନ୍ତି? ଘର ପାଖରେ ନିୟର୍ ଦ ହାଉସ୍ ଖେଳୁଛନ୍ତି, ସେମାନେ ଘର ନିକଟରେ ଖେଳୁଛନ୍ତି। କେତେବେଳେ ପର୍ଯ୍ୟନ୍ତ ଖେଳୁଛନ୍ତି? ଯେତେବେଳେ ପର୍ଯ୍ୟନ୍ତ ଦ ଓମେନ୍ କଲ୍ ଟୁ ଦେମ୍ ଅଲ୍, ସମସ୍ତଙ୍କୁ ଡିନର୍ରେ ଯୋଗଦାନ କରିବା ପାଇଁ ଡାକରା ଦେବା ପର୍ଯ୍ୟନ୍ତ ସେମାନେ ଖେଳୁଛନ୍ତି। ସୋ ଦିସ୍ ଇଜ୍ ଦ ନେଚର୍ ଅଫ୍ ଚାଇଲ୍ଡ। ବହୁତ ବଢ଼ିଆ ଭାବରେ ଆମର ଅଥର ବର୍ଣ୍ଣନା କରିଛନ୍ତି, ବହୁତ ବଢ଼ିଆ ସିନେରୀଟା ଅଛି। ତ ସେମାନେ ଖେଳୁଛନ୍ତି, ତାପରେ କ'ଣ ହେଇଛି? ଇଟ୍ ୱାଜ୍ ଡ୍ୟୁରିଂ ଦ ମିଲ୍, ତାପରେ ସେମାନେ ତାଙ୍କର ସେ ମିଲ୍ଟା ଗ୍ରହଣ କରୁଛନ୍ତି, ସେହି ସମୟରେ କ'ଣ ହେଇଛି? ଜଷ୍ଟ ଏଜ୍ ଲେଞ୍ଚୋ ହେଜ୍ ପ୍ରେଡିକ୍ଟେଡ୍, ପ୍ରେଡିକ୍ଟେଡ୍ ବୋଲେ ତଥ୍ୟ ଉପସ୍ଥାପନ କରିବା, ତ ଯେପରି ସେ ଆମର ଲେଞ୍ଚୋ କହିଥିଲେ, କ'ଣ କହିଥିଲେ? ନାଓ ୱି ଆର୍ ରିଏଲି ଗୋଇଂ ଟୁ ଗେଟ୍ ସମ୍ ୱାଟର। ତ ସେ ଯେଉଁ କଥାଟା କହିଥିଲା ସେ କଥାଟା ସତ ହେବାକୁ ଯାଉଛି। ଇଟ୍ ୱାଜ୍ ଡ୍ୟୁରିଂ ଦ ମିଲ୍ ଦ୍ୟାଟ୍ ଜଷ୍ଟ ଏଜ୍ ଲେଞ୍ଚୋ ହେଜ୍ ପ୍ରେଡିକ୍ଟେଡ୍ ବିଗ୍ ଡ୍ରପ୍ସ ଅଫ୍ ରେନ୍ ବିଗିନ୍ ଟୁ ଫଲ୍। ସେ କହିଥିଲା ତାକୁ ଡାଉନ୍ ପୋର୍ ଦରକାର ଥିଲା, ସୋ ବିଗ୍ ଡ୍ରପ୍ସ ଅଫ୍ ଆମର ରେନ୍ ଫଲ୍ସ ବିଗିନ୍, ବିଗ୍ ଡ୍ରପ୍ସ ଅଫ୍ ରେନ୍ ବିଗିନ୍ ଟୁ ଫଲ୍, ବର୍ଷା ଆରମ୍ଭ ହେଲା। ଯାହା ହଉ, ଲେଞ୍ଚୋର କଥା ସତ ହେଲା। ତାପରେ କ'ଣ ହେଇଛି? ଇନ୍ ଦ ନର୍ଥ ଇଷ୍ଟ, କୋଉ ଆକାଶକୁ ଦେଖୁଥିଲା ସେ? ଉତ୍ତର ପୂର୍ବ ଆକାଶକୁ ଦେଖୁଥିଲା। ଇନ୍ ଦ ନର୍ଥ ଇଷ୍ଟ ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ କୁଡ୍ ବି ସିନ୍ ଆପ୍ରୋଚିଂ। ସେ ନର୍ଥ ଇଷ୍ଟରୁ ଆମର ଯେଉଁ ଡିରେକ୍ସନ୍ ହୁଏ, ନର୍ଥ ସାଉଥ୍ ତ ଯାହା ବି ଥାଉ, ଆମର ଇଷ୍ଟ ୱେଷ୍ଟ, ତ ନର୍ଥ ଇଷ୍ଟ ଯେଉଁ ଅଛି ଆମର ନର୍ଥ ଇଷ୍ଟ, ଏଇ ଆକାଶରେ ସେ କ'ଣ ମେଘ ସବୁ ଦେଖିବାକୁ ପାଇଲା? ମେଘ ଆସୁଛି, ତ ମେଘ ଆସୁଛି ନିଶ୍ଚୟ ବର୍ଷା ହେବାର ସେ ସଙ୍କେତ ହେଉଛି ମେଘ ଆସିବାଟା। ଦ ଏୟାର ୱାଜ୍ ଫ୍ରେଶ୍ ଆଣ୍ଡ ସ୍ୱିଟ୍, ତାଜା ପବନ ବହୁଛି ସେଇ ଦିଗରୁ। ଦ ମେନ୍ ୱେଣ୍ଟ ଆଉଟ୍ ଫର୍ ନୋ ଅଦର ରିଜନ୍ ଦେନ୍ ଟୁ ହ୍ୟାଭ୍ ଦ ପ୍ଲିଜର୍ ଅଫ୍ ଫିଲିଂ ଦ ରେନ୍ ଅନ୍ ହିଜ୍ ବଡି। ସେ ଲୋକଟା ଭାରି ଖୁସି ହେଇଯାଇଛି, ସେ ଲେଞ୍ଚୋ ଯେଉଁ କୃଷକ ଅଛି ସେ ଭାରି ଖୁସି ହେଇଯାଇଛି ଏଇ ଆମର ପବନ ବହିବାକୁ ଦେଖି, ମେଘ ଆସିବାକୁ ଦେଖି। ସେ ତାକୁ ସେ ନିଜକୁ ଅଟକେଇ ପାରିନି, ସେ ତାର ଆନନ୍ଦ ଉପଭୋଗ କରିବା ପାଇଁ ଫିଲିଂ ପ୍ଲେଜର୍ ଅଫ୍ ଫିଲିଂ ଦ ରେନ୍ ଅନ୍ ହିଜ୍ ବଡି, ସେ ତାର ଶରୀରରେ ସେ ବର୍ଷାର ସଂସ୍ପର୍ଶକୁ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ ସେ ପଦାକୁ ବାହାରି ପଡ଼ିଛି। ଆଣ୍ଡ ହ୍ୱେନ୍ ହି ରିଟର୍ଣ୍ଣ
ଯେତେବେଳେ ସେ ତାକୁ ଉପଭୋଗ କରିକି ସେ ଆସିଛି, ସେ ଏକ୍ସକ୍ଲେମ୍, ସେ ତାକୁ ବର୍ଣ୍ଣନା କଲା, ଦିଜ୍ ଆର୍ ନଟ୍ ଡିଜାରେଣ୍ଟ ରେନ୍ ଡ୍ରପ୍ସ ଫଲିଂ ଫ୍ରମ୍ ଦ ସ୍କାଏ, ଦେ ଆର୍ ନ୍ୟୁ କଏନ୍ସ, ଦ ବିଗ୍ ଡ୍ରପ୍ସ ଆର୍ 10 cents ପିସେସ୍ ଆଣ୍ଡ ଦ ଲିଟିଲ୍ ୱାନ୍ସ ଆର୍ 5। ତ ବହୁତ ବଢ଼ିଆ କଥା, ଏଠାରେ ଆମର ଲେଞ୍ଚୁର ଖୁସି କଥା ବର୍ଣ୍ଣନା କରିଛନ୍ତି ଲେଖକ। ସେ ଯେତେବେଳେ ଉପଭୋଗ କରିସାରିଲା, ସେ ଫେରି ଆସିଲା ଏବଂ କହିଲା ତାର ଓମେନ୍, ତାର ବଏଜ୍ ମାନଙ୍କୁ, ସେ କହିଲା ଏଇଟା ଆମର ଆକାଶରୁ ବର୍ଷା ନୁହେଁ, ବର୍ଷା ବିନ୍ଦୁ ପଡ଼ୁନାହିଁ, ରେନ୍ଡ୍ରପ୍ସ ଫଲିଂ ଫ୍ରମ୍ ଦ ସ୍କାଏ, ଦିଜ୍ ଆର୍ ନଟ୍ ଆରେଣ୍ଟ, ଦିଜ୍ ଆର୍ ନଟ୍ ରେନ୍ଡ୍ରପ୍ସ, ସେ ବର୍ଷା ବିନ୍ଦୁ ନାହିଁ। ତ କ'ଣ ଏଇଟା, ଦେ ଆର୍ ନ୍ୟୁ କଏନ୍ସ, ଏମାନେ ହେଉଛନ୍ତି ନୂତନ ମୁଦ୍ରା, ନୂଆ ନୂଆ ମୁଦ୍ରା, ବିଗ୍ ଡ୍ରପ୍ସ ଆର୍ 10 cents, ଏବଂ ସେଇ ବଡ଼ ମୁଦ୍ରା ଗୁଡ଼ିକ, ଆମର ଯେଉଁ ବଡ଼ ବର୍ଷା ବିନ୍ଦୁ ଗୁଡ଼ାକ ଅଛି ତାକୁ ସେ 10 cents, 10 cents, ସେଣ୍ଟଟା କ'ଣ, ସେଣ୍ଟଟା ହେଉଛି ଗୋଟେ ଆମର କରେନ୍ସି, ତ ଏଇଟା ପ୍ରାୟତଃ ଆମର ସାଉଥ ଆମେରିକାନ ଫିଲିପାଇନ୍ସ ଏଠାରେ ବ୍ୟବହାର ହୁଏ ସେଣ୍ଟ। ତ ସେ କହିଛନ୍ତି, ଆମର ଲେଞ୍ଚୁ କହୁଛନ୍ତି ବଡ଼ ବର୍ଷା ବିନ୍ଦୁ ଗୁଡ଼ାକ ହେଉଛି ଆମର 10 cents। ଲେଟ୍ ଅସ୍ ନୋ ଫର ଇଣ୍ଡିଆନ ରୁପିସ୍, ଟଙ୍କା ଟଙ୍କାରେ ଆମେ ଖାଲି ତାକୁ ଏକ୍ସପ୍ରେସ୍ କରୁଛୁ, ଆପଣ ଲେଖିବେନି ସେଠାରେ, ବୁଝିବେନି, 10 cents କହିବାଟା ଭାରି ବେଟର। ସୋ 10 cents ହେଉଛି ବିଗ୍ ଡ୍ରପ୍ସ ଏବଂ ସ୍ମଲ୍ ଡ୍ରପ୍ସଟା ହେଉଛି ଆମର 5 cents। ତ ତାର ସେ ଖୁସି ଜାହିର କରିଛି, କାରଣ ତାର ଫସଲକୁ ବର୍ଷା ଦରକାର ଥିଲା, ବର୍ତ୍ତମାନ ସେ ତାହା ପାଇସାରିଛି। ସୋ ଲେଟ୍ସ ମୁଭ୍ ଟୁ ଫରୱାର୍ଡ଼। ସୋ ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍ ହି ରିଗାର୍ଡେଡ଼୍ ଦ ଫିଲ୍ଡ ଅଫ୍ ରାଇପ୍ କର୍ଣ୍ଣ ୱିଥ୍ ଇଟ୍ସ ଫ୍ଲାୱାର୍ସ ଡ୍ରେପ୍ଡ ଇନ୍ ଏ କର୍ଟେନ୍ ଅଫ୍ ରେନ୍। ଆମର ଯେଉଁ ବର୍ଷା ହେଲା ସେଥିରେ ସେ ସନ୍ତୁଷ୍ଟି ଜାହିର କରିଛି, ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍ ରିଗାର୍ଡେଡ୍ ଦ ଫିଲ୍ଡ ଅଫ୍ ରାଇପ୍ କର୍ଣ୍ଣ ୱିଥ୍ ଇଟ୍ସ ଫ୍ଲାୱାର୍। ତ ଯେଉଁ ଆମର ଫୁଲ ଧରିଥିବା ଫସଲକୁ ଅନେଇକି ସେ କହୁଛି, ଆମର ଯେଭଳିଆ ସେ ଜଣାପଡ଼ୁଛି, ଡ୍ରେପ୍ଡ ବେଲା ହେଉଛି ଆମର କପଡ଼ାରେ ଢାଙ୍କିବା, ଢଙ୍କା ହୋଇଥିବା, କଭର୍ଡ ୱିଥ୍ କ୍ଲଥ୍ ଇନ୍ କର୍ଟେନ୍ ଅଫ୍ ରେନ୍। ତ ଆମର ଯେଉଁ ବର୍ଷା ରହିଛି, ବର୍ଷାରେ ସେ ଆଚ୍ଛାଦିତ ହୋଇଛି ଜଳଟା, ବହୁତ ବଢ଼ିଆ ସଫିସିଏଣ୍ଟ ବର୍ଷା ହୋଇଛି। ବଟ୍ ସଡନ୍ଲି ଏ ଷ୍ଟ୍ରଙ୍ଗ ୱିଣ୍ଡ ବିଗିନ୍ ଟୁ ବ୍ଲୋ, ସାଙ୍ଗେ ସାଙ୍ଗେ କ'ଣ ହେଇଛି, ଷ୍ଟ୍ରଙ୍ଗ ୱିଣ୍ଡ ବିଗିନ୍ ଟୁ ବ୍ଲୋ, ଜୋର ପବନ ବହିବାକୁ ଆରମ୍ଭ କଲା, ଏଣ୍ଡ ଏଲଙ୍ଗ ୱିଥ୍ ଦ ରେନ୍ ଭେରି ଲାର୍ଜ ହେଲ୍ ଷ୍ଟୋନ୍ ବିଗିନ୍ ଟୁ ଫଲ୍। ଆପଣମାନେ ଜାଣିଥିବେ ହେଲ୍ ଷ୍ଟୋନ୍ ଅର୍ଥାତ୍ ହେଉଛି କୁଆପଥର। ବର୍ଷା ତ ହେଲା, ଏତିକି ବର୍ଷା ହେଲା ଯେ ଗୋଟିଏ ଧଳା କପଡ଼ା ଯେପରି ଆଚ୍ଛାଦିତ ହୋଇଛି, ବୋଲିକି କପଡ଼ାରେ ଆଚ୍ଛାଦିତ ବୋଲେ ସେ ତାକୁ ବର୍ଣ୍ଣନା କରିଛନ୍ତି, ଅର୍ଥାତ୍ ସବୁଆଡ଼େ ପାଣି ମାଡ଼ି ଯାଇଛି, ସଫିସିଏଣ୍ଟ ବର୍ଷା ହୋଇଛି। ତାପରେ କ'ଣ ହେଇଛି କି, ସଡନ୍ଲି ସାଙ୍ଗେ ସାଙ୍ଗେ ଜୋର ଷ୍ଟ୍ରଙ୍ଗ ୱିଣ୍ଡ, ଜୋର ପବନ, ଆମର ବା ବତାସ ଯେଉଁ ଅଛି, ବିଗିନ୍ ଟୁ ବ୍ଲୋ, ବହିବା ଆରମ୍ଭ ହୋଇଛି, ଏଲଙ୍ଗ ୱିଥ୍ ଦ ରେନ୍ ଭେରି ଲାର୍ଜ ହେଲ୍ ଷ୍ଟୋନ୍। କେବଳ ପବନ ବହିନି, ତା ସହିତ ବଡ଼ ବଡ଼ କୁଆପଥର ବର୍ଷା ହେଇଛି। ଦିସ୍ ଟ୍ରୁଲି ଡିଡ୍ ରିଜେମ୍ବଲ୍ସ ନ୍ୟୁ ସିଲଭର କଏନ୍ସ। ଲେଞ୍ଚୋ ଯାହା ଆସିକି ସେ ବ୍ୟାଖ୍ୟା କରିଥିଲା, ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ ଥିଲା 10 cents ଏବଂ ଛୋଟ ଛୋଟ ବର୍ଷା ବିନ୍ଦୁ ଗୁଡ଼ିକ ଥିଲା 5 cents, ଏଭଳିଆ ସେ ବର୍ଣ୍ଣନା କରିଥିଲା ତାର ସ୍ତ୍ରୀ ତାର ଛୁଆମାନଙ୍କ ନିକଟରେ। ତ ବର୍ତ୍ତମାନ ତାହା ଜଣାପଡ଼ୁଛି, ଦିସ୍ ଟ୍ରୁଲି ବର୍ତ୍ତମାନ ତାହା ସତରେ ଜଣାପଡ଼ୁଥିଲା, ଡିଡ୍ ରିଜେମ୍ବଲ୍ସ ନ୍ୟୁ ସିଲଭର କଏନ୍, ବର୍ତ୍ତମାନ କେବଳ ମୁଦ୍ରା ନୁହେଁ ସେ, ବର୍ତ୍ତମାନ ନୂତନ ରୌପ୍ୟ ମୁଦ୍ରାର ବର୍ଷା ହେଉଛି ବୋଲିକିରି ସେମାନେ କହୁଛନ୍ତି। ଦ ବଏଜ୍ ଏକ୍ସପୋଜିଂ ଦେମ୍‌ସେଲ୍ଭସ୍ ଟୁ ଦ ରେନ୍ ରେନ୍ ଆଉଟ୍ ଟୁ କଲେକ୍ଟ ଦ ଫ୍ରୋଜନ୍ ପର୍ଲ୍ସ। ସେଇ ଜମି ଯାଇଥିବା, ବସି ଯାଇଥିବା ସେଇ ମୋତି ଗୁଡ଼ାକୁ ସେ ଗୋଟେଇବା ପାଇଁ ସେ ଛୁଆମାନେ ପଦାକୁ ଦୌଡ଼ି ଆସିଲେ। ଆପଣମାନେ ଜାଣିସାରିଥିବେ ଭଗବାନଙ୍କୁ ସେ ବର୍ଷା କାମନା କରୁଥିଲା, ବର୍ଷା ହେଲା, କିନ୍ତୁ ବର୍ଷା ସହିତ ଅଧିକ ଆହୁରି ଟିକେ ଅଧିକା ହୋଇଛି, ସେଇଟା ହେଉଛି ଆମର କୁଆପଥର ବର୍ଷା। ନିହାତି ଭାବରେ ଲେଞ୍ଚର ମନ ଦୁଃଖିତ ହୋଇଥିବ। ଲେଟ୍ ଅସ୍ ରିଡ୍ ଦ ନେକ୍ସଟ ପାର୍ଟ। ଇଟ୍ସ ରିଅଲି ଗେଟିଂ ବ୍ୟାଡ୍ ନାଓ, ଏକ୍ସକ୍ଲେମ୍ ଦ ମେନ୍, ଆଇ ହୋପ୍ ଇଟ୍ ପାସେସ୍ କ୍ୱିକ୍ଲି, ଇଟ୍ ଡିଡ୍ ନଟ୍ ପାସ୍ କ୍ୱିକ୍ଲି ଫର୍ ଏନ୍ ଆୱାର୍, ଦ ହେଲ୍ ରେନ୍ଡ ଅନ୍ ଦି ହାଉସ୍, ଦ ଗାର୍ଡେନ୍, ଦ ହିଲ୍ ସାଇଡ୍, ଦ କର୍ନ୍ ଫିଲ୍ଡ ଅନ୍ ଦ ହୋଲ୍ ଭେଲି, ଦ ଫିଲ୍ଡ ୱାଜ୍ ହ୍ୱାଇଟ୍ ଆଜ୍ ଇଟ୍ କଭର୍ଡ ୱିଥ୍ ସଲ୍ଟ। ଆପଣମାନଙ୍କୁ ଜଣେଇ ଦିଆ ହେଇଛି ବର୍ଷା ହେଇଛି, ବର୍ଷା ହେବା ସହିତ ଆମର ହେଲ୍ ଷ୍ଟୋନ୍ ମଧ୍ୟ ବର୍ଷା ହେଇଛି। ତ ସେଥିପାଇଁ ସେ କ'ଣ କହୁଛି ଭଗବାନଙ୍କୁ, ଇଟ୍ସ ରିଏଲି ଗେଟିଂ ବ୍ୟାଡ୍ ନାଓ, ବର୍ତ୍ତମାନ କିଛି ଭଲ ହେଉ ନାହିଁ ବୋଲିକି ସେ ଲେଞ୍ଚୋ ଏକ୍ସକ୍ଲେମ୍ କରିଛି, ବ୍ୟାଖ୍ୟା କରିଛି। ଆଇ ହୋପ୍ ଇଟ୍ ପାସେସ୍ କ୍ୱିକ୍ଲି, ଭଗବାନଙ୍କ ନିକଟରେ ଇଚ୍ଛା ପ୍ରକାଶ କଲା ଏହା ଅତି ଶୀଘ୍ର ପାସ୍ କରିଯାଉ, ଅତିକ୍ରମ କରିଯାଉ, କ୍ୱିକ୍ଲି ଅତି ଶୀଘ୍ର, ଜଲ୍ଦି ଚାଲିଯାଉ, ବେଶୀ ବର୍ଷା ନହେବା କଥା ଏଇଟା।
କିନ୍ତୁ ଇଟ୍ ଡିଡ୍ ନଟ୍ ପାସ୍ କ୍ୱିକ୍ଲି, ସାଙ୍ଗେ ସାଙ୍ଗେ କିମ୍ବା ଅଳ୍ପ କି ସେ ଯା ଗଲା ନାହିଁ। ଫର୍ ଏନ୍ ଆୱାର୍, ଦୀର୍ଘ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ଫର୍ ଏନ୍ ଆୱାର୍ ଦ ହେଲ୍ ରେନ୍ଡ ଅନ୍ ଦି ହାଉସ୍, ଘର ଉପରେ ବର୍ଷା ହେଲା। ଦ ଗାର୍ଡେନ୍, ବଗିଚା ଉପରେ ବର୍ଷା ହେଲା। ଦ ହିଲ୍ ସାଇଡ୍, ପର୍ବତାଞ୍ଚଳରେ ବର୍ଷା ହେଲା। ଦ କର୍ଣ୍ଣ ଫିଲ୍ଡ, ତାର ଯେଉଁ ମକାର କ୍ଷେତ ଥିଲା ତା ଉପରେ ବର୍ଷା ହେଇଛି। ଅନ୍ ଦ ହୋଲ୍ ଭେଲି, ସମଗ୍ର ଉପତ୍ୟକା ଉପରେ ଏହି କୁଆପଥର ବର୍ଷା ହୋଇଛି। ଦ ଫିଲ୍ଡ ୱାଜ୍ ହ୍ୱାଇଟ୍, ଚତୁର୍ଦିଗ ପଡ଼ିଆଟା ଧଳା ଦିଶୁଛି। କାହିଁକି ନା ଦ କଲର୍ ଅଫ୍ ଦ ହେଲ୍ ଷ୍ଟୋନ୍ ଇଜ୍ ହ୍ୱାଇଟ୍, ଆମେ ଜାଣିଛୁ, ଏଜ୍ ଇଫ୍ କଭର୍ଡ ୱିଥ୍ ସଲ୍ଟ। ତ ଆମେ ପ୍ରଶ୍ନରେ ଡାଉଟ୍ ଆସିଥାଏ ଯେତେବେଳେ ମଲ୍ଟିପୁଲ୍ ଚଏସ୍ ଦେଇଥାଏ। ଦ ଫିଲ୍ଡ ୱାଜ୍ ହ୍ୱାଇଟ୍ ଏଜ୍, ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ରେ ଦେଇପାରେ, କଭର୍ଡ ୱିଥ୍ ସ୍ନୋ, କଭର୍ଡ ୱିଥ୍ ଆଇସ୍, କଭର୍ଡ ୱିଥ୍ ସଲ୍ଟ, କଭର୍ଡ ୱିଥ୍ ଫ୍ଲୋର, ଏଇଭଳି ଅପସନ୍ ସେ ଦେଇପାରେ। ତ ସେଥିରେ ଅନେକ ପିଲାମାନେ ଦ୍ୱନ୍ଦ୍ୱରେ ଥାନ୍ତି ଏବଂ ସେମାନେ ଲେଖିଦିଅନ୍ତି ହେଲ୍ ଷ୍ଟୋନ୍ ଇଟ୍ ଇଜ୍ ରଙ୍ଗ। ସେ ବର୍ଣ୍ଣନା କରିଛି, ଏ ଯେଉଁ ସମଗ୍ର ଲେଖକ ବର୍ଣ୍ଣନା କରିଛନ୍ତି, ଯେ ସମଗ୍ର ପଡ଼ିଆଟା ଆମର ଧଳା ଦେଖାଯାଉଛି। କିଭଳିଆ ଧଳା ଦେଖାଯାଉଛି, ଯେଭଳିଆ ସବୁଆଡ଼େ ଲୁଣ ବିଖେରେଇ ହେଇ ପଡ଼ିଛି। ସୋ କଭର୍ଡ ୱିଥ୍ ସଲ୍ଟ, ଏହାକୁ ଆପଣମାନେ ମନେ ରଖିବା ଉଚିତ, କଭର୍ଡ ୱିଥ୍ ସଲ୍ଟ। ଓକେ।